हेलो पिलामाने वेलकम टू माय न्यू यूट्यूब चैनल। तो हम समस्ते जानिचे ଏବେ जो नूआ सिस्टम आसी एनईपी सबुथिरे लागू होईची और जोथिरे कि प्रथम रु अष्टम श्रेणी पर्यंत समस्त पुस्तक सबु बही गुड़िक चेंज होईची। सबुथिरे किछि नुआ नुआ ऐड होईची आउ जो थिला सब पुराना पाठ गुड़िक से सबुरे किछि कटि जाइछि और किछि रहिछि। तो এইটা হচ্ছে আমার অষ্টম শ্রেণীর প্রথম পদ্য আস উৎকলীয়। তো ମୁଁ ସମସ୍ତ ଶ୍ରେଣୀର ଯେଉଁ ଓଡ଼ିଆ ସବଜେକ୍ଟ ରହିଛି ସେଇ ସବଜେକ୍ଟକୁ ପଢ଼ାଇବା ପାଇଁ ଚେଷ୍ଟା କରିବି। ତ କେବଳ ମୁଁ ପାଠ୍ୟ ପୁସ୍ତକ ଅନ୍ତର୍ଗତ କେବଳ ପାଠ ଗୁଡ଼ିକୁ ପଢ଼ାଇବିନି, ତା ସହିତ ଅନ୍ୟାନ୍ୟ କିଛି ସାଧାରଣ ଜ୍ଞାନ ଦେବି ଓଡ଼ିଆ ସମ୍ପର୍କରେ। ତ ସମସ୍ତେ ମୋ ସହିତ ଜଡ଼ିତ ରୁହନ୍ତୁ ଆଉ ମୁଁ ଯାହା ପଢ଼ଉଛି ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଚେଷ୍ଟା କରିବି ସବୁ ଗୁଡ଼ିକୁ ଲାଇନ୍ ବାଇ ଲାଇନ୍ ପଢ଼େଇବି, ସବୁ ଶବ୍ଦର ଗୋଟି ଗୋଟି କରି ଶବ୍ଦର ଅର୍ଥକୁ ପ୍ରଦାନ କରିବି। ତ ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ପ୍ରଥମ ପଦ୍ୟ ଆସ ଉତ୍କଳୀୟ। ତ ଆମେ ଜାଣିଛେ କୌଣସି ଗୋଟେ ପାଠ ପଢ଼ିବା ପୂର୍ବରୁ ତାକୁ ଯିଏ ରଚନା କରିଛନ୍ତି, ତାକୁ ଯିଏ ଲେଖିଛନ୍ତି, ତାଙ୍କ ସମ୍ପର୍କରେ ଆମେ ପ୍ରଥମେ ଜାଣୁଛେ। ତ ଆସ ଉତ୍କଳୀୟ ଯେଉଁ କବିତାଟି ରହିଛି ତାହାକୁ ଲେଖିଛନ୍ତି ଜାତୀୟ କବି ବୀରକିଶୋର ଦାସ। ତ ଆମେ ପ୍ରଥମେ ପଢ଼ିବା କବି ପରିଚୟ। ତ କବି ପରିଚୟ ହେଉଛି ଏଇ ଯେଉଁ ଆସ ଉତ୍କଳୀୟ କବିତାଟି ଅଛି ତାହାର କବି ହେଉଛନ୍ତି ଜାତୀୟ କବି ବୀରକିଶୋର ଦାସ। ବୀରକିଶୋର ଦାସକୁ ଆମେ ଜାତୀୟ କବି କହୁଛେ କାରଣ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର ଯେଉଁ ତ୍ୟାଗ ଥିଲା ତାହା ବହୁତ ଅମର ହୋଇ ରହିଛି। ଆଉ ସେ ଯେତେବେଳେ ଲବଣ ସତ୍ୟାଗ୍ରହ ଚାଲିଥିଲା ଆଉ ତା ପୂର୍ବରୁ ସେ ଯେଉଁ ଲୋକମାନଙ୍କ ମନରେ ଜାତୀୟତା ଭାବ ଜାଗରଣ କରିବା ପାଇଁ ଯେଉଁ ସବୁ ପାଠ୍ୟପୁସ୍ତକ ସବୁ ରଚନା କରିଥିଲେ, ଯାହା ସବୁ ସେ ସାହିତ୍ୟ ସର୍ଜନା କରିଥିଲେ, ସେଥିପାଇଁ ଆଉ ଲବଣ ସତ୍ୟାଗ୍ରହରେ ଯେହେତୁ ସାମିଲ ହେଇଥିଲେ ସେଥିପାଇଁ ସେ 7 ଥର ଜେଲ୍ ବା କାରାଦଣ୍ଡ ଭୋଗିଛନ୍ତି। ଆଉ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଯେହେତୁ ବଳିଦାନ ବହୁତ କିଛି ଥିଲା, ଆଉ ସ୍ୱାଧୀନତା ସଂଗ୍ରାମରେ ଲୋକମାନଙ୍କ ମନରେ ଜାତୀୟ ଭାବକୁ ଜାଗରଣ କରିବା ପାଇଁ, ଉଦ୍ବୁଦ୍ଧ କରିବା ପାଇଁ, ଉଜାଗର କରିବା ପାଇଁ ସେ ଯେଉଁ ସବୁ ସାହିତ୍ୟ ଗୁଡ଼ିକୁ ସର୍ଜନା କରିଥିଲେ, ସେଥିପାଇଁ ତାଙ୍କୁ ଆମେ ଜାତୀୟ କବି ବୋଲି କହିଥାଉ। ସେ ଜନ୍ମଗ୍ରହଣ କରିଥିଲେ 1896 ମସିହା ନଭେମ୍ବର ମାସ 23 ତାରିଖ ଜଗତସିଂହପୁର ଜିଲ୍ଲାରେ। ସେ ଗୋଟେ ଆମେ ଜାଣିବା ଯେ ସେ ଜାତୀୟ କବି ଥିଲେ, ତେଣୁ ସେ ଗାନ୍ଧୀବାଦକୁ ଅନୁକରଣ କରିଥିଲେ, ଦେଶ ବତ୍ସଳ ଥିଲେ, ମାନେ ଦେଶ ତାଙ୍କର ଯେଉଁ ଭକ୍ତି ଭାବଟା ଅଧିକ ଥିଲା। ଆଉ କ'ଣ ଥିଲେ, ଉଗ୍ର ଜାତୀୟତାବାଦୀ ଥିଲେ, ଉଗ୍ର ଜାତୀୟତାବାଦୀ କବି ଥିଲେ। ମାନେ ସେ ନିଜ ଜାତିକୁ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଉଗ୍ର ଜାତୀୟତାବାଦୀ ବୋଲି କୁହାଯାଇଥିଲା। ଆଉ ସ୍ୱାଧୀନତା ସଂଗ୍ରାମର ଯେଉଁ ବହ୍ନି ଶିଖା ଥିଲା ତାକୁ ପ୍ରଜ୍ୱଳନ କରିବା ପାଇଁ ସେ ଯେଉଁ ସବୁ ସାହିତ୍ୟ କୃତି ସବୁ ସର୍ଜନା କରିଥିଲେ ତାହାକୁ ଆବାଳ ବୃଦ୍ଧ ବନିତା ଉଦ୍ବୁଦ୍ଧ ହୋଇଥିଲେ। ତାହା ପ୍ରତି ମାନେ ସେ ଯେଉଁ ସବୁ ସାହିତ୍ୟ ସର୍ଜନା କରିଥିଲେ ସେଥିପ୍ରତି ଆବାଳ ବୃଦ୍ଧ ବନିତା, ତା ଅର୍ଥ ଗୋଟେ ଛୋଟ ଶିଶୁ ଠାରୁ ଆରମ୍ଭ କରି ଗୋଟେ ବୃଦ୍ଧ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେଥିରେ ଉଦ୍ବୁଦ୍ଧ ହୋଇଥିଲେ, ତାକୁ ଅନୁସରଣ କରି ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପତଙ୍ଗ ଯେତେବେଳେ ଯଦି ନିଆଁ ପାଖକୁ ଯିବ ତାହେଲେ ସେ ଜାଣି ତାର ମୃତ୍ୟୁ ସୁନିଶ୍ଚିତ। ସେଇଭଳି ଭାବରେ ସେମାନେ ବୀରକିଶୋର ଦାସଙ୍କର ପାଠ୍ୟକୁ ପଢ଼ିକିରି ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମକୁ ଏଠି ବହ୍ନି ଶିଖା ବୋଲି କୁହାଯାଇଛି। ଆଉ ଏଇ ଯେଉଁମାନେ ସବୁ ଉଦ୍ବୁଦ୍ଧ ହୋଇଥିଲେ ତାଙ୍କର ଜାତୀୟ ଭାବ ପ୍ରତି ଉଦ୍ବୁଦ୍ଧ ହୋଇକିରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଯାଇଥିଲେ, ସେମାନଙ୍କୁ କୁହାଯାଇଛି ପତଙ୍ଗ। କବିଙ୍କ ଦ୍ୱାରା ଲେଖା ହେଇଛି ଯେଉଁ ପୁସ୍ତକ ଗୁଡ଼ିକ ସେଥିମଧ୍ୟରେ ଅଛି ମୋହନବଂଶୀ, ବିଦ୍ରୋହୀ ବୀଣା, ଫୁଲ ଚନ୍ଦନ, ବୀର ଗୀତିକା ପ୍ରଭୃତି। ଆସ ଉତ୍କଳୀୟ କବିତାଟି କବିଙ୍କର ଯେଉଁ ଲେଖା ହେଇଛି ବୀର ଗୀତିକା କବିତା ସଂକଳନରୁ ଆସ ଉତ୍କଳୀୟ କବିତାଟି ଆସିଛି। ଆସ ଉତ୍କଳୀୟ କବିତାଟି ବୀର ଗୀତିକା କବିତା ସଂକଳନରୁ ଆସିଛି। ଏଠାରେ ଗୋଟେ ଶବ୍ଦ ଆସିଲା କବିତା ସଂକଳନ। କବିତା ସଂକଳନ ଅର୍ଥ କ'ଣ
କେତେ ଗୁଡ଼ିଏ କବିତାକୁ ଗୁଚ୍ଛ କରି ଯେଉଁ ପୁସ୍ତକଟି ରଚନା ହେଇଥିବ। ମାନେ ଗୋଟେ ପୁସ୍ତକକୁ ଆମେ ଖୋଲିଲେ ସେ ଭିତରେ 10ଟା କବିତା ଅଛି କି 15ଟା କବିତା ଅଛି, ତ ସେଇଟାକୁ କୁହାହବ କବିତା ସଂକଳନ ହେଲା। ତ ୟାଙ୍କର ଯେଉଁ ବୀର ଗୀତିକା କବିତା ସଂକଳନ ଅଛି, ସେଇ କବିତା ସଂକଳନ ମଧ୍ୟରେ ଆଙ୍କେ ବୀର କିଶୋର ଲେଖିଥିବା କେତେ ଗୁଡ଼ିଏ କବିତା ରହିଛି। ସେଥିମଧ୍ୟରୁ ଗୋଟେ କବିତା ହେଉଛି ଆସ ଉତ୍କଳୀୟ। ତ ଆମେ ପଦ୍ୟଟି ଆରମ୍ଭ କରିବା। ଆସ ଉତ୍କଳୀୟ। ଏଠି ଯେଉଁ ପ୍ରଥମରେ ଆସିଲା ଉତ୍କଳୀୟ ଶବ୍ଦଟି, ତ ଉତ୍କଳୀୟର ଅର୍ଥ କ'ଣ? ଉତ୍କଳ ଅର୍ଥ ହେଉଛି ଉତ୍କଳ ଅର୍ଥ ହେଉଛି ଓଡ଼ିଶା। ଉତ୍କଳ ଅର୍ଥ ହେଉଛି ଓଡ଼ିଶା। ଓଡ଼ିଶାକୁ ପୂର୍ବରୁ ଉତ୍କଳ କୁହାଯାଉଥିଲା, କଳିଙ୍ଗ କୁହାଯାଉଥିଲା, ଉଡ୍ର ବୋଲି ମଧ୍ୟ କୁହାଯାଉଥିଲା। ତ ଉତ୍କଳୀୟର ଅର୍ଥ ହେଉଛି ଉତ୍କଳ, ଅର୍ଥାତ୍ ଓଡ଼ିଶାରେ ଯେଉଁମାନେ ବାସ କରନ୍ତି, ଓଡ଼ିଶାରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ଉତ୍କଳୀୟ କୁହାଯାଇଛି। ଆସ ଉତ୍କଳୀୟ ବୋଲି କୁହାଯାଇଛି। ଆସ ଉତ୍କଳୀୟ ଅର୍ଥାତ୍ ଏବେ ଗୋଟେ ଆମର ଶିକ୍ଷକ ଡାକନ୍ତି, ଆରେ ପିଲେ ଶୁଣିଲ, ଆରେ ପିଲେ ଶୁଣିଲ ହଉ, ଆରେ ପିଲେ ଆସିଲରେ। ପିଲେ ଆସିଲରେ ଅର୍ଥ କ'ଣ ନା ପିଲେ ଶୁଣିଲରେ। ଆମେ ଜାଣୁଛେ ଗୁରୁଜୀ କି ଗୁରୁମାଟି ଆମକୁ ଡାକିଲେ ପିଲେ ଆସିଲରେ, ତ ଆମକୁ କିଛି କହିବେ। ତ ଏଠି କବି ଡାକୁଛନ୍ତି ଆସ ଉତ୍କଳୀୟ। ତ ଏଇ ଉତ୍କଳୀୟବାସୀମାନଙ୍କୁ ଡାକୁଛନ୍ତି କ'ଣ ନା କିଛି ଗୋଟେ ଶୁଣେଇବା ପାଇଁ ଡାକୁଛନ୍ତି। କ'ଣ କହୁଛନ୍ତି କବି? ଆସ ଉତ୍କଳୀୟ ଶୁଣ ସର୍ବେ ମିଳି। ଉତ୍କଳୀୟବାସୀ ମାନେ ଆସ ସମସ୍ତେ ଶୁଣ। କ'ଣ ଶୁଣ? ସମସ୍ତେ ମିଶିକିରି ଶୁଣ। କ'ଣ ଶୁଣ ନା ଏ ଦେଶ ଜାତିର ପୂର୍ବ କଥା, ଏହି ଦେଶ ଏହି ଜାତିର ଯେଉଁ ସବୁ ପୂର୍ବର ସବୁ କଥା ସବୁ ରହିଛି, ପୂର୍ବର ଯେଉଁ ସବୁ ଗାଥା ସବୁ ରହିଛି, ସେଇ ସବୁକୁ ଶୁଣ ବୋଲିକି କବି ଡାକୁଛନ୍ତି କ'ଣ ନା ଶୁଣିବା ପାଇଁ। ସ୍ମରଣେ ଯାହାର ଗରେବେ ତହର। ଏହି ଯେଉଁ ଦେଶର ଏହି ଯେଉଁ ଜାତିର ପୂର୍ବ କଥା ସବୁ ଅଛି, ତୁ ଯଦି ତାହାକୁ ଟିକେ ମନେ ପକାଇ ଦେବୁ, ଯାହାକୁ ସ୍ମରଣେ ଅର୍ଥ ନାଇଁକିରି, ସ୍ମରଣେ ଅର୍ଥ ମନେ ପକାଇବା। ସ୍ମରଣେ ଯାହାକୁ ତୁ ମନେ ପକେଇଲେ, ଗରବେ ତହର, ଗର୍ବରେ ତହର ଆପେ ଆପେ ନଇଁ ପଡ଼ିବ ମଥା। ଯେଉଁ ଦେଶର ଯେଉଁ ଜାତିର କି ତୁ ପୂର୍ବ କଥା, ମାନେ ପୂର୍ବରୁ ଯେଉଁ ସବୁ ଘଟି ଯାଇଛି, ସେଇ ସବୁ କଥାକୁ ଯଦି ତୁ ଥରେ ମନେ ପକେଇ ଦେବୁ, ତାହେଲେ କ'ଣ ହେବ? ତୋ ମଥା ମାନେ ତୋ ମୁଣ୍ଡ ଗର୍ବରେ ଆପେ ଆପେ ତଳକୁ ନଇଁଯିବ। ମାନେ ତୁ ଯେତେବେଳେ ତାଙ୍କ କଥା ଟିକେ ମନେ ପକେଇବୁ, ତୋର କ'ଣ ହେବ ନା ସେମାନଙ୍କ କଥା ଭାବିକିରି ତୋ ମନରେ ଗର୍ବ ଜାତ ହେବ। ହଁ, ଆମ ଦେଶରେ ମଧ୍ୟ ଏହିଭଳି ଲୋକମାନେ ଥିଲେ, ଏହିଭଳି ବୀର ପୁରୁଷମାନେ ଥିଲେ, ଯାହାଙ୍କ ପାଇଁ ଆଜି ଆମେ ରାସ୍ତାରେ ସ୍ୱାଧୀନ ହୋଇପାରିଛେ। ତାଙ୍କ କଥା ଟିକେ ମନେ ପକାଇ ଦେଲେ ତୋ ମନରେ ଗର୍ବ ଜାତ ହେବ, ଆଉ ତୋ ଗର୍ବରେ ତୋ ମଥା ତାଙ୍କ ସାମ୍ନାରେ ଆପେ ଆପେ ନଇଁ ପଡ଼ିବ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଏଠି ଯେଉଁ ଜଣଙ୍କ କଥା କୁହା ହେଲା, ବକ୍ସି ଜଗବନ୍ଧୁ ଆଉ ଚନ୍ଦନ ହଜୁରୀ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ନିଜ ବୀରତ୍ୱକୁ ଦେଖେଇଥିଲେ, ନିଜ ବୀରତ୍ୱ ପାଇଁକି ଅମର ହୋଇ ଅଛନ୍ତି ଆଜି ପର୍ଯ୍ୟନ୍ତ ଇତିହାସ ମଧ୍ୟରେ। ତ ବକ୍ସି ଜଗବନ୍ଧୁ ଯିଏକି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାପରେ ଅଛନ୍ତି ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀ କିଏ ଥିଲେ ନା ଚାଖି ଖୁଣ୍ଟିଆକୁ ଚନ୍ଦନ ହଜୁରୀ ଯିଏ ଚାଖି ଖୁଣ୍ଟିଆ ହେଉଛନ୍ତି ସିଏ ମଧ୍ୟ ଥିଲେ ସିପାହୀ ବିଦ୍ରୋହ ମଧ୍ୟରେ। ତ ଏମାନଙ୍କ କଥା କୁହାହେଇଛି, ଏମାନେ ଆଜି ଉଭେଇ ଗଲେଣି, ଏମାନେ ଆଜି ନାହାନ୍ତି, ଏମାନଙ୍କ ଜୀବନ ଆଜି ନାହାନ୍ତି, ଏମାନଙ୍କୁ ଆମେ ଆଜି ଦୁନିଆ ମଧ୍ୟରେ ଦେଖିବାକୁ ପାଉନ, କିନ୍ତୁ ସେମାନଙ୍କ ନାଁ ଆଜି ପର୍ଯ୍ୟନ୍ତ ଇତିହାସରେ ରହିଛି। ଆଜି ପର୍ଯ୍ୟନ୍ତ ଆମେ ସେମାନଙ୍କୁ ମନେ ପକାଉଛୁ। ସେମାନେ ଆଜି ସେମାନଙ୍କ ନାଁ, ସେମାନେ ନଥିଲେ ମଧ୍ୟ ସେମାନେ ଆଜି ଅମର ହୋଇ ଅଛନ୍ତି। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ସେମାନେ ଉଭେଇ ଗଲେ ମଧ୍ୟ ଅମର ହୋଇ ରହିଯାଇଛନ୍ତି। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ତାଙ୍କର ଯେଉଁ ଯଶ ରହିଛି, ଯଶ ଅର୍ଥାତ୍ କ'ଣ? ତାଙ୍କର ଯେଉଁ ଯଶ ରହିଛି, ଯଶ ଅର୍ଥାତ୍ ତାଙ୍କର ଯେଉଁ ସବୁ କୃତି ରହିଛି, କାର୍ଯ୍ୟ, ତାଙ୍କେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାଙ୍କର ସେ ସବୁ ଯେଉଁ କାର୍ଯ୍ୟ, ଯଶ ଅର୍ଥ କାର୍ଯ୍ୟ ତାଙ୍କର ହେବ କି ମଳିନ। ମଳିନ ଅର୍ଥ କ'ଣ?
ମଳିନ ଅର୍ଥ ହେଉଛି ଏଠି ଯେଉଁ ଉଜ୍ଜ୍ୱଳତାହୀନ, ତାଙ୍କର ଯେଉଁ ସବୁ ଯଶ ରହିଛି ତାଙ୍କର ସେ ଯଶ ଗୁଡ଼ିକ କେବେ ଧୂସର ହେଇଯିବନି ବା କେବେ ଉଜ୍ଜ୍ୱଳତାହୀନ ହେଇଯିବନି, ସବୁଦିନ ପାଇଁ ଉଜ୍ଜ୍ୱଳ ହୋଇ ରହିବ ତାଙ୍କର ସବୁ କାର୍ଯ୍ୟ ଗୁଡ଼ିକ। ଆମେ ତାଙ୍କୁ କାହିଁ ମନେ ରଖିଛେ? ତାଙ୍କର କାର୍ଯ୍ୟ ପାଇଁ ମନେ ରଖିଛେ। ସେଥିପାଇଁ କୁହାଯାଇଛି ଯଶ କି ତାଙ୍କର ହେବ କି ମଳିନ, ତାଙ୍କର ଯେଉଁ ଯଶ ରହିଛି, ତାଙ୍କର ଯେଉଁ କାର୍ଯ୍ୟ ରହିଛି, ତାହା କ'ଣ କେବେ ମଳିନ ହେଇପାରିବ କି? ମଳିନ ହବନି। ଅମଳିନ ପରା ତାହା ଜଗତେ, ତାହା ତାଙ୍କର ଯେଉଁ କୃତି, ତାଙ୍କର ଯେଉଁ କାର୍ଯ୍ୟ, ତାହା କ'ଣ ନା ସାରା ଜଗତରେ ତାହା ହେଉଛି ଅମଳିନ, ମାନେ ଉଜ୍ଜ୍ୱଳମୟ। ଅମଳିନ ଅର୍ଥ କ'ଣ? ଯାହା ମଳିନ ହୋଇବନି କେବେ, ମଳିନ କେବେ ହବନି, ଯାହା ଉଜ୍ଜ୍ୱଳ ହୋଇ ରହିବ। ତ ତାଙ୍କର କାର୍ଯ୍ୟ ଗୁଡ଼ିକ କ'ଣ ଜଗତରେ ତାହା ଉଜ୍ଜ୍ୱଳମୟ, ଉଜ୍ଜ୍ୱଳ ହୋଇ ରହିଥିବ। ପାଇକ ପୁଅର ଗାରିମାଜା ଥିଲା, ସ୍ୱାଧୀନତା ଜାଗେଇ ଦେଲା ଆହୁତି। ପାଇକ ପୁଅ ଏଠି କାହାକୁ କୁହାଯାଇଛି? ନା ବକ୍ସି ଜଗବନ୍ଧୁଙ୍କୁ ପାଇକ ପୁଅ କୁହାଯାଇଛି। ପାଇକ ପୁଅର ଯେଉଁ ଗାରିମା ଥିଲା, ଗାରିମା ଅର୍ଥାତ୍ ଗୌରବ, ତାଙ୍କର ଯେଉଁ ବୀରତ୍ୱ ଥିଲା, ପାଇକ ପୁଅର ଯେଉଁ ବୀରତ୍ୱ ଥିଲା ତାହା କ'ଣ ହେଲା? ସ୍ୱାଧୀନତା ଜାଗେ, ଜାଗେ ଅର୍ଥ ହେଉଛି ଏଠି ସ୍ୱାଧୀନତା ଜାଗେ, ସ୍ୱାଧୀନତା ଜାଗେ, ଜାଗେ ଅର୍ଥ ହେଉଛି ଯଜ୍ଞ। ସ୍ୱାଧୀନତା ଯଜ୍ଞରେ ଦେଲା ଆହୁତି, ଆହୁତି ମାନେ କ'ଣ? ବଳିଦାନ ଦିଆଗଲା। ଯେଉଁ ପାଇକ ପୁଅର ଯେଉଁ ବୀରତ୍ୱ ଥିଲା, ଯେଉଁ ଗୌରବ ଥିଲା, ସ୍ୱାଧୀନତା ନାମକ ଯଜ୍ଞରେ ତାହା ସବୁ ଧ୍ୱଂସ ହୋଇଗଲା, ଉତ୍ସର୍ଗ ହୋଇଗଲା, ଆହୁତି ହୋଇଗଲା। ଆହୁତି ମାନେ ଆମେ କ'ଣ? ଯଜ୍ଞ କଲାବେଳେ ଆମେ ଆହୁତି ଦେଉଛେ, ତ ସେଇ ସ୍ୱାଧୀନତା ଯଜ୍ଞରେ ସବୁ ବଳି ପଡ଼ିଗଲା। କ'ଣ ନା ପାଇକ ପୁଅର ଯେଉଁ ଗାରିମା ଥିଲା। ସେ ଜାତି ଦାୟଦ ଆମେ ତ ସରବେ, ସେ ଜାତି ମାନେ ଯେଉଁ ଜାତିର ସେଇ ପାଇକ ପୁଅ ମାନେ ଥିଲେ, ଯେଉଁ ବକ୍ସି ଜଗବନ୍ଧୁ ଥିଲେ, ଯେଉଁ ଚନ୍ଦନ ହଜୁରୀ ଥିଲେ, ଆଉ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ଜାତିର ଥିଲେ, ସେହି ଜାତିର ହିଁ ଆମେ ମଧ୍ୟ ଦାୟାଦ। ସେଇ ଜାତିର ଦାୟାଦ, ଦାୟାଦ ଅର୍ଥ ଏଠି ସନ୍ତାନ ବା ଉତ୍ତରାଧିକାରୀ। ସେଇ ଜାତି ଦାୟାଦ ଆମେ ତ ସରବେ, ସେଇ ଜାତିର ହିଁ ଆମେ ସବୁ ସନ୍ତାନ, ଆମେ ତ ସରବେ, ଆମେ ସମସ୍ତେ ଦାୟାଦ, ଦାୟାଦ ଅର୍ଥ ସନ୍ତାନ। ବଳି ହେବା ଅଙ୍ଗେ ସେଇ ବିଭୂତି, ଯେହେତୁ ସେହି ଜାତିର, ସେମାନେ ଯେଉଁ ଜାତିର ଯେଉଁ ଜାତିର ଥିଲେ, ସେହି ଜାତିର ହିଁ ଆମେ ସନ୍ତାନ, ସେଇ ଜାତିର ହିଁ ଆମେ ଉତ୍ତରାଧିକାରୀ, ସେଇ ଜାତିର ଯେହେତୁ ଆମେ ଦାୟାଦ, ତେଣୁ ବଳି ହେବା ଅଙ୍ଗେ ସେଇ ବିଭୂତି, ସେମାନେ ଯେଉଁ ପ୍ରକାର ବିଭୂତିକୁ ବଳି ହେଇଥିଲେ, ସେମାନେ ଯେଉଁ ସବୁ କାର୍ଯ୍ୟକଳାପ କରୁଥିଲେ, ତାଙ୍କର କାର୍ଯ୍ୟକଳାପକୁ ଆମେ ମଧ୍ୟ ଆମ ଅଙ୍ଗେ ନିଭାଇବା, ଆମେ ମଧ୍ୟ ସେଇ କାର୍ଯ୍ୟ ଗୁଡ଼ିକୁ ଗ୍ରହଣ କରିବା ବୋଲି ଏଠାରେ କବି କହିଛନ୍ତି। ବଳି ହେବା ଅଙ୍ଗେ ସେଇ ବିଭୂତି, ବିଭୂତି ଅର୍ଥ ପାଉଁଶ, କିନ୍ତୁ ଏଠାରେ ଆମେ ପାଉଁଶ ବଳି ହେବା କଥା କୁହାନି, ଏଠାରେ କୁହାଯାଇଛି ସେହି ବିଭୂତି, ଯେଉଁ କାର୍ଯ୍ୟକୁ ସେମାନେ କରୁଥିଲେ, ଯେଉଁ କାର୍ଯ୍ୟକୁ ସେମାନେ କରିକି ଆଜି ପର୍ଯ୍ୟନ୍ତ ଅମର ହେଇଛନ୍ତି, ସେହି କାର୍ଯ୍ୟ ଗୁଡ଼ିକୁ ଆମେ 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 ନିଜେ ଗ୍ରହଣ କରିବା ବୋଲିକି ଏଠି କୁହାଯାଇଛି। ତୋଷଳି ପ୍ରାନ୍ତରେ ଦିନେ ବହିଥିଲା, ସମରେ ବୀରର ରକତ ନଈ। ତୋଷଳି ନଦୀ, ତୋଷଳି, ତୋଷଳି ପ୍ରାନ୍ତ, ତୋଷଳି ଅର୍ଥ କ'ଣ ଏଠାରେ? ନା ପୂର୍ବରୁ ଯେଉଁ ଥିଲା ମଗଧ ବୋଲି ଗୋଟେ ରାଜ୍ୟ, ସେଇ ମଗଧ ରାଜ୍ୟର ରାଜଧାନୀ ଥିଲା ତୋଷଳି। ତ ଏହି ତୋଷଳି ପ୍ରାନ୍ତରେ ଗୋଟେ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧ କି ଆମେ ସମସ୍ତେ ଜାଣିଥିବା କଳିଙ୍ଗ ଯୁଦ୍ଧ ବୋଲିକି। କଳିଙ୍ଗ ଯୁଦ୍ଧକୁ ଆମେ ସମସ୍ତେ ଜାଣିଛେ, ଇତିହାସ ପଢ଼ିଲା ମାତ୍ରକେ ଆମର କଳିଙ୍ଗ ଯୁଦ୍ଧର ଯଦି ନାଁ ଆସେ ତାହେଲେ ଦେହ ଥରଥର ହୋଇଯାଏ, କାରଣ କଳିଙ୍ଗ ଯୁଦ୍ଧରେ ରକ୍ତର ନଈ ବହି ଯାଇଥିଲା, ଲକ୍ଷ ଲକ୍ଷ ଲୋକ ସେଥିରେ ବଳି ପଡ଼ିଯାଇଥିଲେ, ସେମାନଙ୍କର କାହାର ଘର ଉଜୁଡ଼ି ଯାଇଥିଲା, କାହାର ସଂସାର ଉଜୁଡ଼ି ଯାଇଥିଲା, କାହାର ବାପାଟିଏ ମରିଯାଇଥିଲା, କାହାର ତ ପୁତ୍ରଟିଏ ମରିଯାଇଥିଲା। ତ ବହୁତ ଜଣ, ବହୁତ ବୀର କଳିଙ୍ଗ ଯୁଦ୍ଧରେ ବଳି ପଡ଼ିଯାଇଥିଲେ। ତ ତୋଷଳି ପ୍ରାନ୍ତରେ ଯେଉଁ ଏଠି ସମର କଥା କୁହାଯାଇଛି, ସମର ଅର୍ଥ କ'ଣ? ଯୁଦ୍ଧ। ତୋଷଳି ପ୍ରାନ୍ତରେ ଦିନେ ବହିଥିଲା, ତୋଷଳି ପ୍ରାନ୍ତରେ ଯେଉଁ ଯୁଦ୍ଧ ପାଇଁ ଯେଉଁ ନଈ ବହିଥିଲା, ସେ ଯୁଦ୍ଧ ହେଉଛି କ'ଣ? ନା କଳିଙ୍ଗ ଯୁଦ୍ଧ। ତୋଷଳି ପ୍ରାନ୍ତରେ ଦିନେ ବହିଥିଲା, ସମରେ ବୀରର ରକତ ନାହିଁ, ସମରେ ମାନେ ଯୁଦ୍ଧରେ, ବୀରର ରକତ ନାହିଁ, ସେ ଯୁଦ୍ଧରେ ବୀରମାନଙ୍କର ରକ୍ତର ନଈ ବହି ଯାଇଥିଲା। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ସ୍ୱାଧୀନତା ପାଇଁ ବୋଲିକି ଯେତିକି ସବୁ ବୀରତ୍ୱ ପ୍ରାଣ ଦେଇଥିଲେ, ପଚାରିଲେ ମାଟି ଯିବ ତ କହି, ଆମେ ତ ଦେଖିନେ, ଆମେ ତ ଜାଣିନେ, ଆମେ କ'ଣ ଜାଣିଛେ କିଏ କେତେ ସବୁ ସ୍ୱାଧୀନତା ପାଇଁ ବଳି ଦେଇଥିଲେ? କିଏ ଦେଖିଛି, କିଏ ଜାଣିଛି ସବୁ? ନା ଆମର ମାଟି ମା ଜାଣିଛି। ଆମେ ସେଇ ମାଟି ମାଆକୁ ଯଦି ଥରେ ପଚାରିବା, କିଏ କିଏ କେତେ ଜଣ ସବୁ ନଈ, ମାନେ ଯିଏ ମରିଛି, ମାଟିର ଦେହ ମାଟିରେ ମିଶିବ ବୋଲି କୁହାଯାଏ କି ନାହିଁ?
ତ ଯିଏ ମରିଛି ତ ତା କେବଳ କିଏ ଜାଣିଛି ନା ମାଟି ହିଁ ଜାଣିଛି। ଆଜି ପର୍ଯ୍ୟନ୍ତ କିଏ ବଞ୍ଚିଛି? ସବୁ ମରି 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 ଗଲେଣି। ତ ଆଜି ସେଇ ମାଟି ହିଁ ଜାଣିଛି ନା ତା ଦେହରେ କିଏ କେତେ ମିଶି ଯାଇଛି। ସ୍ୱାଧୀନତା ପାଇଁ ଯେତେ ପ୍ରାଣ ସବୁ ମାଟିରେ ମିଶିଛି ତ ସେ ମାଟିକୁ ଥରେ ପଚାରିଦେଲେ ସେ ମାଟି ଥରେ କହିଦେବ ବୋଲି ଏଠାରେ କୁହାଯାଇଛି। ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାଣୀ ଜହି ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଶାନ୍ତି ମୈତ୍ରୀ ଅର୍ଥ ବନ୍ଧୁତା, ପ୍ରୀତି ଅର୍ଥ ଭଲ ପାଇବା ସ୍ନେହ, ପୂତବାଣୀ ଅର୍ଥ ପବିତ୍ର ବାଣୀ। ଶାନ୍ତି ଅର୍ଥ ମୈତ୍ରୀ ଅର୍ଥ ବନ୍ଧୁତା, ପ୍ରୀତି ଅର୍ଥ ସ୍ନେହ, ପୂତବାଣୀ ଅର୍ଥ ପବିତ୍ର ବାଣୀ। ଯେଉଁଠି ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଯେଉଁଠି ମାନେ ସବୁ ଓଡ଼ିଆ ମାନଙ୍କ ମନରେ ସ୍ଫୁରୁଥିଲା ମାନେ ପ୍ରକାଶ ପାଉଥିଲା। କ'ଣ ପ୍ରକାଶ ପାଉଥିଲା? ଶାନ୍ତି ମୈତ୍ରୀ ସ୍ନେହ ପବିତ୍ର ବାଣୀ ଗୁଡ଼ିକ ସବୁ ପ୍ରକାଶ ପାଉଥିଲା। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତ ଯେଉଁ କଳିଙ୍ଗ ଯୁଦ୍ଧ କଥା ମୁଁ ଏବେ କହୁଥିଲି, ସେଇ କଳିଙ୍ଗ ଯୁଦ୍ଧ କିଏ କରିଥିଲେ? ନା ଅଶୋକ ନାମକ ଜଣେ ରାଜା କଳିଙ୍ଗ ଯୁଦ୍ଧ କରିଥିଲେ। ଅଶୋକ ନାମକ ଯେଉଁ ରାଜା ଥିଲେ ସେ ବହୁତ ନୃଶଂସ ଥିଲେ। କିନ୍ତୁ କଳିଙ୍ଗ ଯୁଦ୍ଧ ପରେ ଯେତେବେଳେ ରକ୍ତର ନଈ ବହିଥିଲା କଳିଙ୍ଗ ଯୁଦ୍ଧରେ, ସେଇ ଯୁଦ୍ଧ ପରେ କ'ଣ ହେଇଥିଲା ନା ସେ ଯେଉଁ ଅଶୋକ ରାଜା ବହୁତ ସବୁ ଯେଉଁ ନୃଶଂସ ଥିଲେ, ମଣିଷମାନଙ୍କୁ ମାରିକିରି ହତ୍ୟା କରିକିରି ସେମାନଙ୍କ ରକ୍ତପାତରେ ଯିଏ ଖୁସି ହେଉଥିଲେ, ସେ ତାଙ୍କର ବୁଦ୍ଧିରେ ତାଙ୍କର ବିଚାରରେ ସବୁ ପରିବର୍ତ୍ତନ ଆସିଥିଲା। ସେ ଯେଉଁ ଚଣ୍ଡାଶୋକ ଥିଲେ, ଯେଉଁ ନୃଶଂସ ଚଣ୍ଡାଶୋକ ଥିଲେ, ଚଣ୍ଡାଶୋକରୁ ସେ ପୁରା ଧର୍ମାଶୋକରେ ପରିଣତ ହୋଇଥିଲେ। ତ ତାଙ୍କ କଥା କୁହାଯାଇଛି। ତ ସେଇ ଯେଉଁ ଥିଲେ କିଏ ନା ଅଶୋକ, ସେ ତାପରେ ଧର୍ମାଶୋକ ହୋଇଥିଲେ। ଆଉ ସେ ଚାରିଆଡ଼େ ଅହିଂସା ମନ୍ତ୍ରକୁ ଚାରିଆଡ଼େ ବିତରଣ କରିଥିଲେ। ଆଉ କିଏ ଅହିଂସା ଥିଲେ ନା ଗାନ୍ଧିଜୀ ମଧ୍ୟ ଥିଲେ। ଗାନ୍ଧିଜୀ କ'ଣ କରୁଥିଲେ? ଚାରିଆଡ଼େ କ'ଣ କହୁଥିଲେ? ହିଂସା ନ କରିବା ପାଇଁ କହୁଥିଲେ। ଅହିଂସା ମନ୍ତ୍ରକୁ ଅହିଂସା ହିଁ ଶିକ୍ଷା ଦେଉଥିଲେ ସମସ୍ତଙ୍କୁ। ତ ସେଇ କଥା ଏଇଠି କୁହାଯାଇଛି। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, ଅହିଂସା ମନ୍ତ୍ରରେ ଯେଉଁ ଦୀକ୍ଷା ସବୁ ଆମ ଦେଶ ମଧ୍ୟରେ ଦିଆଯାଇଛି, ଆମର ଏହି ଦେଶ ପରି କାହିଁ କେଉଁ ଦେଶ ହେବ ତା ସରି। ଆଉ କେଉଁ ଦେଶ ଆମ ଦେଶ ପରି ସରି ଅର୍ଥ ସମାନ, ଆମ ଦେଶ ପରି ଆଉ କେଉଁ ଦେଶ ସମାନ ହେଇପାରିବ ନାହିଁ। ଜାତି ପାଇଁ ଦିନେ ବାଳୁତ ଧର୍ମା, ଝାସି ଥିଲା ପ୍ରାଣ ସାଗର ଜଳେ। ଆମେ ତ ଧର୍ମା ବା ଧର୍ମପଦ କଥା ତୃତୀୟ ଶ୍ରେଣୀରୁ ଜାଣିଛେ। ତ ଜାତି ପାଇଁ, ନିଜ ଜାତି ପାଇଁ ଯେଉଁ 1200 ବଢ଼େଇଙ୍କର ମୁଣ୍ଡ ରଖିବା ପାଇଁ ସେ କ'ଣ କରିଥିଲା? ଦିନେ ବାଳୁତ ଧର୍ମା, ବାଳୁତ ମାନେ ଛୋଟ, ବାଳୁତ ମାନେ ଛୋଟ ପିଲା ଟିକେ। ତ ସେ ବାଳୁତ ଧର୍ମ କ'ଣ ଥିଲା? ଝାସି ଥିଲା ମାନେ ତ୍ୟାଗ କରିଥିଲା। କ'ଣ ତ୍ୟାଗ କରିଥିଲା? ପ୍ରାଣ, ନିଜ ଜୀବନକୁ। କେଉଁଠି? ନା ସାଗର ଜଳେ, ସାଗର ଜଳ ମଧ୍ୟରେ ନିଜ ପ୍ରାଣକୁ ତ୍ୟାଗ କରିଥିଲା। ଲିଭି ପକି ତାର ଅଲିଭା କାହାଣୀ, ସେଇ କାହାଣୀ ଯେଉଁ ରହିଛି, ଯେଉଁ ଧର୍ମପଦର କାହାଣୀ ଯେଉଁ ରହିଛି, ସେଇଟା କ'ଣ ଲିଭିଯିବ କି? ଲିଭିବ କି ତାର ଅଲିଭା କାହାଣୀ। ଅଲିଭା ଅର୍ଥ ଯାହା କେବେ ଲିଭିବ ନାହିଁ। ତ ସେଇ କାହାଣୀ କେବେ ଲିଭିବ କି? ସେ ଅଲିଭା କାହାଣୀ କ'ଣ କେବେ ଲିଭିଯିବ କି? ଥିବା ଯାଏ ନର ଧରଣୀ ତେଳେ, ଥିବା ଯାଏ ନର ମାନେ ଏଠି ମନୁଷ୍ୟ। ଏଇ ନର, ଏଇ ଧରଣୀ ଅର୍ଥ କ'ଣ? ପୃଥିବୀ। ଏଇ ଧରଣୀ ତଳେ ମାନେ ଧରଣୀରେ ନର ମନୁଷ୍ୟ ଥିବା ଯାଏ ସେଇ ଯେଉଁ ଅଲିଭା କାହାଣୀ, ଧର୍ମର କାହାଣୀ କେବେ କ'ଣ ଲିଭିଯିବ କି? ଲିଭିବନି। ତ୍ୟାଗ ଆଦରଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ତ୍ୟାଗ ଆଦରଶ ଜାତିର ମହତ୍ଵ, ତ୍ୟାଗ ଆଉ ଆଦର୍ଶ। ତ୍ୟାଗ ଅର୍ଥ କିଛି ଗୋଟେ ଛାଡ଼ିଦେବା, ମାନେ କିଛି ଗୋଟେ ଉତ୍ସର୍ଗ କରିବା। ଆଦର୍ଶ ମାନେ ଜଣଙ୍କୁ ଆଦର୍ଶବାଦୀ ଆମେ କେତେବେଳେ କହୁଛେ? ଯେତେବେଳେ ଯିଏ ଥିବ ନିସ୍ୱାର୍ଥପର, ଜାତି ପାଇଁ କିଛି ଗୋଟେ କାମ କରୁଥିବ, ଯିଏ କିଛି ଭଲ କାମ କରୁଥିବ, ତାକୁ ଆମେ କହୁଛେ ଆଦର୍ଶବାଦୀ। ତ ତ୍ୟାଗ ଓ ଆଦର୍ଶ ହେଉଛି ଦୁଇଟି ଜାତିର ଆମର ମହତ୍ଵପୂର୍ଣ୍ଣ କଥା। ଦେଶ ପାଇଁ ଦେଲା ନିଜକୁ ବଳି। ତ ଏଠି ତ୍ୟାଗ ଓ ଆଦର୍ଶର ପ୍ରତୀକ ରୂପେ ନିଆଯାଇଛି କବି ନେଇଛନ୍ତି ଗୋପବନ୍ଧୁ ଦାସଙ୍କୁ। ତ ତ୍ୟାଗ ଓ ଆଦର୍ଶର ପ୍ରତୀକ ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏକି ଜାତିର ମହତ୍ଵପୂର୍ଣ୍ଣ ବ୍ୟକ୍ତି। ଦେଶ ପାଇଁ ଦେଲା ନିଜକୁ ବଳି।
ତ୍ୟାଗ ଓ ଆଦର୍ଶର ପ୍ରତୀକ ହେଉଛନ୍ତି ଗୋପବନ୍ଧୁ ଦାସଙ୍କୁ କୁହାଯାଉଛି, ଯିଏକି ଦେଶ ପାଇଁ ଦେଲା ନିଜକୁ ବଳି, ଦେଶ ପାଇଁକି ନିଜକୁ ବଳି ଦେଇଥିଲେ, ନିଜ ଜୀବନକୁ ବଳି ଦେଇଥିଲେ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଦରିଦ୍ର ଜନ, ଦରିଦ୍ର ଯେଉଁ ଲୋକମାନେ ଅଛନ୍ତି ତାହାଙ୍କର ବନ୍ଧୁ କିଏ ଥିଲେ, ସାଙ୍ଗ କିଏ ଥିଲେ ନା ଗୋପବନ୍ଧୁ। ଆମେ ସାଙ୍ଗ କାହାକୁ କହୁଛେ ନା ଯାହାକୁ ଆମେ ଗୋଟେ କିଛି କଥା ସେୟାର କରିପାରୁଛେ। ସେୟାର ଅର୍ଥ କ'ଣ, ଏବେ ଆମ ସହିତ କିଛି ଗୋଟେ ହେଲା ତ ଆମେ ଜଣକୁ ନିର୍ଭୟରେ କହିପାରୁଛେ, ଆମ ମନ କଥାକୁ ଖୋଲିକି କହିପାରୁଛେ, ସେ ହେଉଛନ୍ତି ଆମର ସାଙ୍ଗ। ତ ଏଠି କିଏ ଥିଲେ, ଦରିଦ୍ରମାନଙ୍କ ସୁଖ ଦୁଃଖକୁ ବୁଝୁଥିଲେ କିଏ ନା ଗୋପବନ୍ଧୁ। ତ ଗୋପବନ୍ଧୁକୁ ଏଠି କ'ଣ କୁହାଯାଇଛି, ଦରିଦ୍ର ଲୋକମାନଙ୍କର ବନ୍ଧୁ ବୋଲି କୁହାଯାଇଛି। ତ ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। କଳି ଅର୍ଥ ଏଠି ମାପିବା। ତ ସେ ପୁଅ ମହିମା, ସେ ପୁଅ ଅର୍ଥାତ୍ ଗୋପବନ୍ଧୁଙ୍କର ଯେଉଁ ମହିମା ରହିଛି, ଯେଉଁ ମହତ୍ଵ ରହିଛି, ତାହାକୁ କ'ଣ ଆମେ କେବେ କଳି ପାରିବା କି? କଳି ଅର୍ଥ ମାପି ପାରିବା କି? ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେ। ବାଜି ରାଉତ କଥା ଆପଣମାନେ ସମସ୍ତେ ଜାଣିଥିବେ। ବାଜି ରାଉତ ଥିଲା ଯେଉଁ ଗୋଟେ ଛୋଟ ବାଳକଟିଏ। ସେଇ ଛୋଟ ବାଳକର ନାଁ ଆଜି ଲୁଚି ନାହିଁ। ଆଜି ମଧ୍ୟ ଇତିହାସରେ ସେ ବାଜି ରାଉତର ନାଁ ଅଛି, ଯିଏକି ମୁକତ ପଥର ସୈନିକ ସେ। ମୁକ୍ତ ପଥର, ମୁକ୍ତି ପାଇଁ ଯିଏକି ଗୋଟେ ସୈନିକ, ଛୋଟ ସୈନିକ ଟିକେ ଥିଲା, ସୈନିକ ହେଇକି ଛିଡ଼ା ହେଇଥିଲା। କ'ଣ ପାଇଁ ନା ମୁକ୍ତ ପଥର ସୈନିକଟିଏ। ସେ କ'ଣ ଥିଲା ନା ନିଜ ପଥକୁ ମୁକ୍ତ କରିବା ପାଇଁ ସୈନିକ ହେଇ ଛିଡ଼ା ହେଇ ପଡ଼ିଥିଲା। ତରପଣ କର ସେ ନାମ ଉଚ୍ଚାରି, ତର୍ପଣ ଅର୍ଥ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି କର, ଶ୍ରଦ୍ଧାଞ୍ଜଳି ଦିଅ। କ'ଣ ପାଇଁ ନା ସେ ନାମ ଉଚ୍ଚାରି, କାହା ନାମ ଉଚ୍ଚାରି, ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ପୂର୍ବପୁରୁଷ ମାନେ ଯେଉଁ ମହାନ ବ୍ୟକ୍ତିମାନେ ଥିଲେ, ସେହି ମହାନ ବ୍ୟକ୍ତିମାନଙ୍କୁ ନାମକୁ ଉଚ୍ଚାରଣ କରି ତରପଣ କର ମାନେ ଶ୍ରଦ୍ଧାଞ୍ଜଳି କର। ସ୍ୱାଧୀନତା ସଂଗ୍ରାମ ପୁରାଣ ଫେଇ, ସ୍ୱାଧୀନତା ସଂଗ୍ରାମର ପୁରାଣ, ସ୍ୱାଧୀନତା ସଂଗ୍ରାମର ବହିକୁ ଫେଇ ମାନେ ଖୋଲିକିରି, ସ୍ୱାଧୀନତା ସଂଗ୍ରାମର ବହିକୁ ଖୋଲିକିରି ସେହି ସବୁ ନାମ ଗୁଡ଼ିକୁ ଉଚ୍ଚାରଣ କରିକି ତର୍ପଣ କର, ଶ୍ରଦ୍ଧାଞ୍ଜଳି ଦିଅ। ତ ଏଠାରେ କବି ବୀରକିଶୋର ଦାସ, ଜାତୀୟ କବି ବୀରକିଶୋର ଦାସ ଆମ ଜାତିର ଯେଉଁ ସବୁ ପୂର୍ବପୁରୁଷ ମହାନ ବ୍ୟକ୍ତିମାନେ ଥିଲେ, ସେମାନଙ୍କ ଗାଥାକୁ ଏଠି ପ୍ରତିପାଦନ କରିଛନ୍ତି। ସେମାନଙ୍କୁ ମନେ ପକାଇ ଦେଇଛନ୍ତି ପିଲାମାନଙ୍କୁ। ସେମାନଙ୍କର ଯେଉଁ ମହତ୍ଵ କାର୍ଯ୍ୟକଳାପ, ଯେଉଁ ବୀରତ୍ୱ ଗୁଡ଼ିକ ଥିଲା, ସେଇଗୁଡ଼ିକୁ ସମସ୍ତଙ୍କ ଆଗରେ ଜଣାଇଛନ୍ତି। ସେମାନଙ୍କ ବୀରତ୍ୱକୁ ଆପଣେଇ ନେବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ବୀରତ୍ୱକୁ ପିଲାମାନଙ୍କ ମନରେ ସେଇ ଭାବକୁ, ତାଙ୍କର ଯେଉଁ ଜାତୀୟ ଭାବ ଥିଲା, ଆମକୁ ସେଇ ସନ୍ତାନ, ସେଇ ଜାତିର ସନ୍ତାନ ବୋଲି କହିକିରି ଆମ ମନରେ ଜାତୀୟତା ଭାବକୁ ଉଦ୍ରେକ କରିବା ପାଇଁ, ଉଦ୍ବୁଦ୍ଧ କରିବା ପାଇଁ ଚେଷ୍ଟା କରିଛନ୍ତି। ହଁ, ଧନ୍ୟବାଦ ପିଲାମାନେ। ମୋର ଏତେ ଛୋଟ ପ୍ରୟାସ ଯେଉଁଟାକି ମୁଁ ପଢ଼ାଇବା ପାଇଁ ଚେଷ୍ଟା କରିଛି, ଯଦି ବୁଝିଛନ୍ତି ସମସ୍ତେ, ସମସ୍ତଙ୍କୁ ଏହି ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ଆମର ପରବର୍ତ୍ତୀରେ ଯାହା ଅଛି ତାହାକୁ ମୁଁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।